ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି 2 ଡିସେମ୍ବର ଶୁକ୍ରବାର 2022 ନକ୍ଷତ୍ର ଉତ୍ତର ଭାଦ୍ରପଦ ତିଥି ଶୁକ୍ଳପକ୍ଷ ଦଶମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:12 ଓ ସୂର୍ଯ୍ୟାସ୍ତ 6:30। ଆଜି ଶୁଭବେଳା ହେଉଛି 10:15 ଦିନ 12:05 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5:06 ରାତି 6:20 ପର୍ଯ୍ୟନ୍ତ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି ସାଙ୍ଗର ବେଖାତିରେ ଆପଣଙ୍କୁ କ୍ରୋଧିତ କରିପାରେ, କିନ୍ତୁ ନିଜକୁ ଆପଣ ଶାନ୍ତ ରଖନ୍ତୁ, ଏ କଥାକୁ ଚିନ୍ତାର ବିଷୟ ହେବାକୁ ଦିଅନ୍ତୁ ନାହିଁ ଏବଂ ଏହାଠାରୁ ରକ୍ଷା କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ, ଘରେ ବିବାଦ ଦୂର କରିପାରେ, ଆପଣମାନଙ୍କୁ ସାହାଯ୍ୟ କରିପାରନ୍ତି। କୌଣସି କୌତୁହଳ ଜନିତ ବ୍ୟକ୍ତିଙ୍କୁ ଦେଖା କରିବାର ଆଜି ବହୁତ ପ୍ରବଳ ସମ୍ଭାବନା ରହୁଛି। ସହକର୍ମଚାରୀମାନେ କାମ ସାରିଲା ପରେ ଦେଖା କରିବାକୁ ଡାକିପାରନ୍ତି। ଯେଉଁମାନେ ଘରରୁ ଦୂରରେ ରହିକି କାମ କରୁଛନ୍ତି ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ଯଦି ଆପଣ ଚେଷ୍ଟା କରିବେ ତାହେଲେ ଆପଣ ନିଜ ଜୀବନସାଥୀ ସହିତ ଜୀବନର ସବୁଠାରୁ ଉତ୍ତମ ଦିନ ଆପଣ କାଟିପାରିବେ। ଷଷ୍ଠ ଚନ୍ଦ୍ର ଏବଂ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ କୌଣସି ସଭା କିମ୍ବା ସଂଗଠନର ନେତୃତ୍ୱ ନେଇପାରନ୍ତି। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି ଏବଂ ସନ୍ତାନ ସଙ୍କତିଙ୍କ ବୈବାହିକ କର୍ମର ଆୟୋଜନ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ସହାୟତା ଆପଣଙ୍କୁ ମିଳିପାରେ ଏବଂ ସମସ୍ତଙ୍କ ପ୍ରଶଂସା ଭାଜନ ହୋଇପାରନ୍ତି। ଯେଉଁମାନଙ୍କ ଦ୍ୱିଷାମେଷ ସେମାନେ ଶୁଭଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି ଆଜି ଆପଣ ଦିନସାରା ଫୁର୍ତ୍ତିରେ ରହିପାରନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟଟି ଭଲ ରହୁଛି। ଆଜି ଆପଣଙ୍କ ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଘର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କ ସ୍ୱୀକୃତି ନେବାକୁ ଭୁଲନ୍ତୁ ନାହିଁ। କୌଣସି କୌତୁହଳ ଜନିତ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ରହୁଛି। ଆଜି ନୂତନ ଟଙ୍କା ବ୍ୟବସାୟ କରିବାର ବିଚାର ଯାହା ମନକୁ ଆସୁଛି ତାହା ଲାଭରେ ପରିଣତ କରନ୍ତୁ। ସମୟର ଅଭାବ ଯୋଗୁଁ ନ ଭାବି ଚିନ୍ତି ଯୋଜନା କରନ୍ତୁ, ନାହିଁ ନହେଲେ ପଶ୍ଚାତ୍ତାପ କରିବାକୁ ପଡ଼ିପାରେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରନ୍ତି। ସକାଳ 12:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ମାନସ ମାନହାନି, ମାନସିକ ଦୁଶ୍ଚିନ୍ତା, ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ କର୍ମରେ ଅସଫଳତା ପାଇପାରନ୍ତି। ଏହାପରେ ଷଷ୍ଠ ଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରନ୍ତି। ଯେଉଁମାନଙ୍କ ରୋହିଣୀ ବୃଷ ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ଆରାଧନା ହେଉଛନ୍ତି ବା ସମଲେଶ୍ୱରୀ। ମିଥୁନ ରାଶି ମାଡ଼ଠାରୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ନ ବସିଲେ ନା କେବଳ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସର ସ୍ତରକୁ ମଧ୍ୟ ଉପରକୁ ନେଇଯାଇପାରେ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହୋଇପାରେ। ପଡ଼ୋଶୀଙ୍କ ସହିତ ଯୋଗଦା ହେବା କାରଣରୁ ଆପଣଙ୍କ ମନଟି ଖରାପ ହୋଇପାରେ, କିନ୍ତୁ ଆପଣଙ୍କ ନିଜର ନିୟନ୍ତ୍ରଣ ହରାନ୍ତୁ ନାହିଁ, ଏହାଦ୍ୱାରା ନିଆଁ ଆହୁରି ବଢ଼ି ଚାଲିପାରେ। ଯଦି ଆପଣ ସହଯୋଗ ନ କରନ୍ତି ତାହେଲେ ଆପଣଙ୍କ ସହିତ କେହି ଝଗଡ଼ା କରିପାରିବେ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ବନେଇ ରଖିବାକୁ ଆପଣ ଚେଷ୍ଟା କରନ୍ତି। ଗୋଟିଏ ପ୍ରେମଭରା ହସ ଦେଇକି ନିଜର ପ୍ରେମୀର ଦିନରେ ଆପଣ ଆଲୋକ ଆଣନ୍ତୁ। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଆଜି ପୁରା ଦିନ ଆପଣ ଟିଲିମ୍ ବା ଫିଲ୍ମ ବିଜୟ ଦେଖିପାରିବେ। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ସକାଳ 12:30 ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଏବଂ ଘାତଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ହୋଇପାରେ।
ଏହାପରେ ପଞ୍ଚମ ଚନ୍ଦ୍ର ଯୋଗ ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ ଏବଂ ମାନ ସମ୍ମାନ ହାନି ମାନସିକ ଦୁଶ୍ଚିନ୍ତା ବାଣିଜ୍ୟ ବ୍ୟବସାୟ ମାନ୍ଦାବସ୍ଥା ରହିପାରେ ଏବଂ କର୍ମରେ ବିଫଳତା ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି ଯେଉଁମାନଙ୍କ ମୁଗଶିରା ମିଥୁନ ଏବଂ ଯାହାର ପ୍ରଥମ ନାମର ଅକ୍ଷର ତାହାକି ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥାପିତ ରଖନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ନେବ ଏବଂ ଧନପ୍ରାପ୍ତି ହୋଇପାରେ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମିଳିପାରେ, କିନ୍ତୁ ଅନ୍ୟମାନଙ୍କ ହସ୍ତକ୍ଷେପଠାରୁ ନିଜକୁ ଆପଣ ରକ୍ଷା କରନ୍ତୁ। ଆଜି ଆପଣ ଆପଣଙ୍କ ପ୍ରିୟାଙ୍କ ପ୍ରେମର ସମୁଦ୍ରରେ ଆପଣ ବୁଡ଼ି ଯାଇପାରନ୍ତି। ଭଲ ପାଇବାର ଗଭୀରତା ଆପଣ ଅନୁଭବ କରିବେ। ଆଜି ଆପଣଙ୍କ କଳା ଏବଂ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିପାରେ ଏବଂ ଯାହା କାରଣ ହଠାତ୍ ଲାଭ ମିଳିବାର ସମ୍ଭାବନା ରହୁଛି। ଆଜି ଘରେ ପୂଜାପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀର ମହୁଠାରୁ ମଧ୍ୟ ମିଠା ଅଧିକ ରହୁଛି। ସୋମବାର ଏବଂ ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ବା ମଙ୍ଗଳବାର ହେତୁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ପ୍ରୟୋନ୍ମତି ଆଜି ବୃଦ୍ଧି ପାଇପାରେ। ମୂଲ୍ୟବାନ ଧାତୁ, ଭୂମି, ଭସଣଭୂଷଣ ଆପଣ କ୍ରୟ କରିପାରିବେ ଏବଂ ନିଜର ଭୂମି ପୂଜା କିମ୍ବା ଗୃହ କାର୍ଯ୍ୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟଟି ଅତି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। କର୍ମରେ ସଫଳତା ଏବଂ ପ୍ରମୋସନ୍ ମିଳିପାରେ। ଯେଉଁମାନଙ୍କ ପୁନଃବର୍ଷ ଏବଂ ଅକ୍ଲେଶା କର୍କଟ ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆଜି ଆପଣଙ୍କ ଶରୀର ଭଲ ରହିପାରେ। ଆପଣଙ୍କ ଅବାସ୍ତବ ଯୋଜନା କୌଣସି ଅସୁବିଧାରେ ପକାଇପାରେ। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି ଆପଣ ତାଙ୍କ ପାଇଁ ଯାହା ମଧ୍ୟ କିଛି କଲେ ମଧ୍ୟ ସେମାନେ ଆପଣଙ୍କ ଠାରୁ ବିଶେଷ ଖୁସି ହେବେ ନାହିଁ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି। ଆପଣଙ୍କ ମନ ଖୁସିରେ ଭରି ଉଠିପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। କାର୍ଯ୍ୟସ୍ତରରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ଉଚିତ, କିନ୍ତୁ ଏଥିପାଇଁ ନିଜର ସମୟ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀର ଗୋଟିଏ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ କେବେ ମଧ୍ୟ ଜଣାନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳିପାରେ। ସକାଳ 12:30 ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଏବଂ ପରିବାରରେ ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ କର୍ମରେ ବାଧାବିଘ୍ନ ଘଟିପାରେ। ଏହାପରେ ତୃତୀୟ ଚନ୍ଦ୍ର ଯୋଗୁଁ ମନର ଦୁଶ୍ଚିନ୍ତା ଦୁର୍ଭାବନା ଲୋପ ପାଇଯିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ ସେମାନେ ଶୁଭଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆଗ୍ନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆପଣଙ୍କ ଅଭଦ୍ର ବ୍ୟବହାର ଆପଣଙ୍କ ଜୀବନସାଥୀଙ୍କ ମୁଣ୍ଡଟିକୁ ଖରାପ କରିପାରେ। ଆପଣଙ୍କୁ ବୁଝିବା କଥା କି ତାହାର ଅସମ୍ମାନ ଏବଂ ଗଭୀରତାରେ ନ ନେବା ସମ୍ପର୍କରେ ଆପଣଙ୍କ ଦୂରତା ଆଣିପାରେ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବି ଚିନ୍ତିକି ଆପଣ ନିଷ୍ପତ୍ତି ନିଅନ୍ତୁ। ପ୍ରେମ, ମିଳାମିଶା ଏବଂ ବନ୍ଧନରେ ବୃଦ୍ଧି ଘଟିପାରେ। ପ୍ରେମ ପାଇଁ ବଢ଼େଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହୋଇପାରିବେ। ଚାକିରିରେ ପ୍ରୋତ୍ସାହନ ମିଳିପାରେ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ, ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଯଦି ଆପଣ ଆପଣଙ୍କ ଜୀବନସାଥୀ ସହିତ କେଉଁଠିକୁ ବାହାରକୁ ଡେରିରେ ଯାଉଛନ୍ତି ତାହେଲେ ଆପଣଙ୍କ ସହ ସମ୍ପର୍କ ଆହୁରି ଦୃଢ଼ ହୋଇଯିବ। ସକାଳ 12:30 ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଯୋଗ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ସଫଳତା, ସ୍ୱଜନରେ ସୁସମ୍ପର୍କ, ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିପାରେ। ଏହାପରେ ଦ୍ୱିତୀୟ ଚନ୍ଦ୍ର ହେତୁ ଆର୍ଥିକ କ୍ଷତି, ଆର୍ଥିକ ଠକାମୀ ଏବଂ ଧନକୁ ନେଇକି ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ବିରୋଧର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ଚିତ୍ରାକନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ପିଏ ପୁଅ ସେମାନେ ସତର୍କତା ଅବଲମ୍ବନ କରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁ, ଶୁଭ ସଂଖ୍ୟା ହେଉଛି 4, ଆଗ୍ନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି,
ଆପଣଙ୍କ ଇଚ୍ଛା ଏବଂ ଆଶାରେ ଉପରେ ଦରର ଛାଇ ପରି ପଡ଼ିପାରେ। ଏହାର ସାମ୍ନା କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ପରାମର୍ଶର ଆବଶ୍ୟକତା ରହୁଛି। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କ ସମ ମନସ୍କାମନା ପୂର୍ଣ୍ଣ ହୋଇପାରେ ଏବଂ ସୌଭାଗ୍ୟ ଆପଣଙ୍କ ବାଟରେ ଆସିପାରେ। ଯେଉଁ ଲୋକମାନେ ଆପଣଙ୍କ ସମୀପ ଅଛନ୍ତି ସେମାନେ ଆପଣଙ୍କ ଭୁଲ ଲାଭ ଉଠାଇ ପାରନ୍ତି। ଆଜି ଆପଣଙ୍କ ସନ୍ଧ୍ୟା ସୁନ୍ଦର ଫୁଲ ଏବଂ ଉପହାସ ସହିତ ଆଜି ବିତିପାରେ। ନୂତନ କାର୍ଯ୍ୟ ଲିଭାଇବା ଏବଂ ଲାଭ ଦେବା ପରେ ଲାଗିପାରେ। ଆଜି ଆପଣ ଅଳସୁଆ ହୋଇ ଶଯ୍ୟାତ୍ୟାଗ କରିବାକୁ ଆପଣ କୁଣ୍ଠାବୋଧ କରିପାରନ୍ତି। ପରେ କିନ୍ତୁ ଆପଣ କିଭଳି ଏପରି ସମୟ ନଷ୍ଟ କରୁଛନ୍ତି ସେ କଥା ଭାବି ଅନୁତାପ କରିବେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରନ୍ତି। ଦ୍ୱାଦଶ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଅଯଥା ଖର୍ଚ୍ଚ ବଧ ଖର୍ଚ୍ଚ ଏବଂ ପରିବାରରେ ଖର୍ଚ୍ଚ ବହୁତ କମ୍ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମର ସଫଳତା ଏବଂ ସମସ୍ତ ଅଟକିଥିବା କାମକୁ ସଫଳତାର ସହିତ ସମ୍ପାଦନ କରିପାରିବେ। ଯେଉଁମାନଙ୍କ ସ୍ୱାତି ଏବଂ ବିଶାଖା ତୁଳା ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆର୍ଦ୍ରନା ହେଉଛନ୍ତି ମା କମଳା। ବିଛା ରାଶି ପୂର୍ଣ୍ଣତୟା ସୁଖମଜା ଆଜି ଭୋଗ କରିପାରିବେ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ କଷ୍ଟ ଦେଇପାରେ, ସେଇଥିପାଇଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କ ବହୁତ ଅର୍ଥ ଖର୍ଚ୍ଚ ହୋଇପାରେ। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗମାନେ ବନିପାରନ୍ତି, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ରୁହନ୍ତୁ। ଭଲ ସାଙ୍ଗ ସେହି ଖଣି କରିଥାନ୍ତି ଯାହାକୁ ଜୀବନଯାକ ନିଜ ହୃଦୟ ପାଖରେ ରଖି ହୁଏ। ଆଜି ଆପଣ ବୁଝିପାରିବେ କି ପ୍ରେମ ସମ୍ପର୍କ ସବୁ ଜିନିଷର ପ୍ରତି ବଦଳ ଅଟେ। କୌଣସି ପ୍ରକାର ଭାଗିଦାରୀ କରିବା ପୂର୍ବରୁ ନିଜର ଆନ୍ତରିକ ଭାବନାକୁ ନିହାତି ଶୁଣନ୍ତୁ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜୟନ୍ତ ଲୋକମାନଙ୍କୁ ଆପଣଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ବିବାହ ପରେ ପ୍ରେମ ଶୁଣିବାକୁ କଷ୍ଟକର ଲାଗେ, କିନ୍ତୁ ଆଜି ଆପଣଙ୍କୁ ସମ୍ଭବ ବୋଲି ଅନୁଭବ ହୋଇପାରେ। ଏକାଦଶ ଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ ଏବଂ ଖର୍ଚ୍ଚ ଅପେକ୍ଷା ସଞ୍ଚ ଅଧିକ ଆଗ୍ରହ ରଖିପାରନ୍ତି। ମୂଲ୍ୟବାନ ଧାତୁ ଭୂମି କ୍ରୟ କରିପାରିବେ କିମ୍ବା ଭୂମି ପୂଜା କିମ୍ବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମର ସଫଳତା ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ବିଶାଖା ଏବଂ ଜ୍ୟେଷ୍ଠା ବିଛା ସେମାନେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆର୍ଦ୍ରନ ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି ପୂର୍ଣ୍ଣତୟା ସୁଖମଜା ଆଜି ଭୋଗ କରିପାରିବେ। ଆଜି ଆପଣଙ୍କ ସନ୍ତାନ ଦ୍ୱାରା ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ସାଙ୍ଗମାନେ ସାହାଯ୍ୟ କରିବେ ଏବଂ ଆପଣ ସହଯୋଗ ଦେଇପାରନ୍ତି। ଆପଣଙ୍କୁ ନିଜ ଆଡ଼ୁ ସବୁଠାରୁ ଭଲ ବ୍ୟବହାର କରିବା ଦରକାର, ନଚେତ୍ ଆପଣଙ୍କ ପ୍ରିୟାଙ୍କ ମନ ବହୁତ ଅନିଶ୍ଚିତ ରହିପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ଆପଣଙ୍କ ମନକୁ ଆସିପାରେ। ଆଜି ସମୟ ବାହାର କରିକି ନିଜ ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଆପଣ ଯାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କ କାମ କାର୍ଯ୍ୟଟି ପ୍ରଭାବିତ ହୋଇପାରେ। ଦଶମ ଏବଂ ଏକାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ସମସ୍ତ ଆଶା ଆକାଂକ୍ଷା ଏବଂ ଅଭିଳାଷଟି ଆପଣଙ୍କ ପୂର୍ଣ୍ଣ ହୋଇପାରେ ଏବଂ ସମସ୍ତ ସୁଖ ସୌଭାଗ୍ୟ ହାତ ପାହାନ୍ତାରେ ଉପଲବ୍ଧ ହେବ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟଟି ଉତ୍ତମ ରହୁଛି ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ଆପଣ ପାଇପାରିବେ। ଯେଉଁମାନଙ୍କ ପୂର୍ବ ଢାସା ଧନୁ ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 1, ଆର୍ଦ୍ରନା ହେଉଛନ୍ତି ମା ତାରା। ମକର ରାଶି ଅସୁରକ୍ଷିତ ଦୁବିଧା କାରଣରୁ ଆପଣଙ୍କ ମୁଣ୍ଡଟି ଖରାପ ହୋଇପାରେ। ପୁରାତନ ଜିନିଷ ବା ଗହଣା ଉପରେ ନିବେଶ କଲେ ବହୁତ ଲାଭ ଏବଂ ଉନ୍ନତି ଘଟିପାରେ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଣଦେଖା କଲେ ସମସ୍ତଙ୍କ କ୍ରୋଧର କେନ୍ଦ୍ରବାଣୀ ହୋଇପାରିବେ। ଜୀବନ କାର୍ଯ୍ୟବ୍ୟସ୍ତ ରାସ୍ତାରେ ଆପଣଙ୍କ ଜୀବନସାଥୀ ଅତି ଉତ୍ତମ ଥିବା କାରଣ ଆପଣ ନିଜକୁ ଭାଗ୍ୟଶାଳୀ ଅନୁଭବ କରୁଛନ୍ତି। ଆଜିର ଦିନ ଉତ୍ତମ ରହୁଛି କାରଣ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁବିଧା ମିଳିପାରେ। ଆଇଟି ଠାରୁ ଜଡ଼ିତ ଲୋକମାନଙ୍କୁ ବିଦେଶରୁ ନିମନ୍ତ୍ରଣ ଆସିପାରେ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ କରିବେ, କିନ୍ତୁ ଆପଣ ସାବଧାନ ରୁହନ୍ତୁ
କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହୁଛି। ବିବାହ ଗୋଟିଏ ଦୈବିକ ଆଶୀର୍ବାଦ ଏବଂ ଆଜି ଆପଣ ଏହାକୁ ଅନୁଭବ କରିପାରିବେ। ସକାଳ 12:30 ପର୍ଯ୍ୟନ୍ତ ନବମ ଚନ୍ଦ୍ର ଏବଂ 10:07 ପର୍ଯ୍ୟନ୍ତ ଘାତ ତିଥି ହେତୁ ସେ ସମୟ ପର୍ଯ୍ୟନ୍ତ ମାନସମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ଗୁରୁଜନଙ୍କ ସହିତ ବିବାଦ, ନିଜ ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଏବଂ ବାଣିଜ୍ୟ ବ୍ୟବସାୟଟି ମାନ୍ଦାବସ୍ଥାରେ ରହିପାରେ। ଏହାପରେ ଦଶମ ଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ଏବଂ ବ୍ୟବସାୟରେ ଆକସ୍ମିକ ପରିବର୍ତ୍ତନ ଆସିବ। ବାଣିଜ୍ୟ ବ୍ୟବସାୟରେ ଆୟଟି ମଧ୍ୟମ ରହୁଛି ଏବଂ କର୍ମରେ ଅଧିକ ସଫଳତା ଆପଣ ପାଇପାରିବେ। ଯେଉଁମାନଙ୍କ ଶ୍ରାବଣ ମକର ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଯାତ୍ରା ଏବଂ ବନ୍ଧୁମାନଙ୍କ ସହିତ ସମ୍ମେଳନ ଯୋଗୁଁ ଆପଣ ଆଜି ଆରମ୍ଭ ବା ଖୁସି ଅନୁଭବ କରିବେ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହୋଇପାରେ, ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ିପାରେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ଆପଣଙ୍କ ସକାରାତ୍ମକ ପରିଣାମ ଆଣିପାରେ ଏବଂ ଘରୋଇ ବିବାଦ ଦୂର କରିବାରେ ଆପଣମାନେ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କ ପ୍ରିୟଙ୍କ ଠାରୁ ଦୂରେଇ ଯିବାର ଦୁଃଖ ଆପଣଙ୍କୁ ଯନ୍ତ୍ରଣା ଦେଇପାରେ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗିପାରେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ଆପଣଙ୍କୁ ସମୟ ମିଳିଯିବ। ହୋଇପାରେ କି ଆପଣଙ୍କ କାମ କରିବା ଚାକରାଣୀ ଆଡ଼ୁ କୌଣସି ସମସ୍ୟା ଆସିପାରେ, ଯାହା କାରଣ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଅଷ୍ଟମ ଚନ୍ଦ୍ର ନବମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ବିପର୍ଯ୍ୟୟ ଘଟିପାରେ। ସମସ୍ତ କଳାରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇବ। ଉଚିତ କର୍ମର ବିଚିତ ହୋଇ ଅନୁଚିତ କର୍ମରେ ଆପଣମାନେ ଆଗ୍ରହ ଦେଖାଇପାରିବେ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ବାଣିଜ୍ୟରେ କ୍ଷତି ଏବଂ କର୍ମରେ ବାଧାବିଘ୍ନ ଦେଖାଦେଇପାରେ। ଯେଉଁମାନଙ୍କ ଧନୀ କୁମ୍ଭ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗେ ଗୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଜି ଦିନସାରା ମଜାମସ୍ତି ଏବଂ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ସମସ୍ତଙ୍କ ଠାରୁ ପରାମର୍ଶ ନେଇ ଆପଣ ନିବେଶ କରନ୍ତୁ। ଛୋଟ ପିଲାମାନଙ୍କୁ ବ୍ୟସ୍ତ ରଖିପାରିବେ ଏବଂ ଆପଣଙ୍କୁ ନିଜର ମନକୁ ଶାନ୍ତି ଦେଇପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁ ବାତାବରଣ ଲାଗି ରହିଛି, ତାହାର ସୁନ୍ଦରତାକୁ ଆପଣ ଅନୁଭବ କରନ୍ତୁ। ସ୍ଥାନ ଏବଂ କାଳ ଦେଖି ପରିସ୍ଥିତି ଅନୁଯାୟୀ ଆପଣ ବ୍ୟବହାର କରନ୍ତୁ। ଆବଶ୍ୟକ ନ ପଡ଼ିଲେ ଆପଣ ଚୁପ୍ ରହନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଖାଲି ସମୟରେ ଟିଭି ବା ମୋବାଇଲ ବା ଇଣ୍ଟରନେଟ୍ରେ ସପିଂ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, କାରଣ ଆପଣ ତାଙ୍କ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ମଧ୍ୟ ଭାବିପାରନ୍ତି। ଜୀବନସାଥୀ ସହିତ ଗୋଟେ ଉତ୍ତମ ଦିନ କାଟିପାରିବେ। ସକାଳ 12:30 ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ଏବଂ ବ୍ୟବସାୟରେ ଶୁଭଫଳ ଆପଣଙ୍କୁ ମିଳିପାରେ ଏବଂ କୌଣସି ମାଙ୍ଗଳିକ କର୍ମ କିମ୍ବା ଶୁଭକର୍ମରେ ଆପଣ ଯୋଗଦାନ କରିପାରିବେ। ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ମନରେ ଅସ୍ଥିର ବିଷାଦ ଗ୍ରସ୍ତ ରହିପାରେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିପାରେ ଏବଂ କର୍ମରେ ବହୁବିଧ ସମସ୍ୟା ଦେଖାଦେବ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଦୁ, ଥ, ଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।